ଗାଁରେ ସେ ରୁହନ୍ତି, କିନ୍ତୁ ତାଙ୍କ ସ୍ୱପ୍ନ ତାଙ୍କୁ ମାୟାନଗରୀ ମୁମ୍ବାଇରେ ପହଞ୍ଚାଇ ପାରିଛି। ନିଜ ପରିଶ୍ରମ ଏବଂ ଇଚ୍ଛାଶକ୍ତି ଯୋଗୁଁ ସେ ରୁବରୁ ମିଷ୍ଟର ଇଣ୍ଡିଆର ଫାଇନାଲ ପ୍ରତିଯୋଗୀ ହୋଇପାରିଛନ୍ତି। ଏ ହେଉଛନ୍ତି ଜାମ୍ମୁ କାଶ୍ମୀର ସ୍ଥିତ ରାଜୌରୀ ଜିଲ୍ଲାର ରୋହିତ କୁମାର, ରୁବରୁ ମିଷ୍ଟର ଇଣ୍ଡିଆ ପ୍ରତିଯୋଗିତାର ଫାଇନାଲ ପ୍ରତିଯୋଗୀ। ରୋହିତ ନିଜକୁ ଫିଟ୍ ରଖିବା ପାଇଁ ଜିମ୍ ଯିବା ସହ ଏକ୍ସରସାଇଜ୍ କରନ୍ତି। ନିଜ ସ୍ୱପ୍ନ ସତ କରିବାକୁ ତାଙ୍କର ଏହି ପ୍ରଚେଷ୍ଟା ତାଙ୍କୁ ସାଥ ଦେଇଛି, ଯାହାକୁ ନେଇ ତାଙ୍କ ପରିବାର ଓ ସେ ବେଶ୍ ଖୁସି ଅଛନ୍ତି। ବିଭିନ୍ନ ଗଣମାଧ୍ୟମରୁ ତାଙ୍କ ପାଇଁ ଶୁଭେଚ୍ଛାର ସୁଅ ଛୁଟିଛି। ତାଙ୍କର ଏହି ସଫଳତା ବିଭିନ୍ନ ଖବରକାଗଜରେ ମଧ୍ୟ ସ୍ଥାନାନ୍ତରିତ ହୋଇଛି। ରୋହିତ କହିଛନ୍ତି ତାଙ୍କର ଛୋଟବେଳୁ ସ୍ପୋର୍ଟସରେ ବହୁତ ଆଗ୍ରହ ଥିଲା। ସେ ସ୍ପୋର୍ଟସରେ ବହୁତ ଭଲ ଖେଳି ବହୁତ ମେଡାଲ ଜିତିଛନ୍ତି। ପାଠପଢ଼ା କଥା କହିଲେ ସେ ଜଣେ ମେଧାବୀ ଛାତ୍ର ନଥିଲେ ବି ମଧ୍ୟମ ଧରଣର ଛାତ୍ର ଥିଲେ। ତାଙ୍କର ଏକ ମ୍ୟୁଜିକ୍ ଭିଡିଓ ମଧ୍ୟ ଆସିସାରିଛି। ରୋହିତଙ୍କ ମତ ଅନୁଯାୟୀ ଅନେକ ଲୋକ ଏମିତି ସୁଦୂର ମଫସଲ ଅଞ୍ଚଳରୁ ଯାଇ ନିଜ ସ୍ୱପ୍ନ ସାକାର କରିପାରିଛନ୍ତି। यहाँ पे हमारे घर पे हम जब सोते थे रात को, तो आसपास नियर बाय वो जो एरिया है विदिन 1 किलोमीटर फायरिंग होती रहती थी, तो रात को डर ही लगा रहता था कहीं अम्मी ना उड़ जाएं। तो अभी तो काफ़ी इम्प्रूवमेंट हुई है इस चीज़ों में, तो अभी बहुत पीसफुल लाइफ है यहाँ पे। बहुत अच्छे लोग यहाँ से निकल रहे हैं, हर किसी को मतलब पीछे वाले इलाके से आगे आ रहे हैं ज़्यादा लोग। सिटी को छोड़ के गाँव के लोग ज़्यादा आगे प्रोग्रेस कर रहे हैं, वो जो सपने देख रहे हैं उनको चेज़ कर रहे हैं। तो मैं ये बोलूँगा, तुम चाहे शहर में रहो चाहे गाँव में रहो, सपने सपने होते हैं, बट अपने पैशन होने चाहिए फॉलो करने के लिए। ସ୍ୱପ୍ନ ଦେଖିବା ଦରକାର ଏବଂ ତାକୁ ପୂରା କରିବାକୁ ପରିଶ୍ରମ କରିବା ଦରକାର। ରୁବରୁ ମିଷ୍ଟର ଇଣ୍ଡିଆ ଏକ ଭଲ ପ୍ଲାଟଫର୍ମ ଯେଉଁଠି ମଡେଲିଂ ଏବଂ ଆକ୍ଟିଂ କରି ଲୋକ ନିଜର ଟ୍ୟାଲେଣ୍ଟ ଦେଖାଇପାରିବେ। ତେବେ ରୋହିତଙ୍କୁ ନେଇ ତାଙ୍କ ବାପା ମଧ୍ୟ ବେଶ୍ ଖୁସି ଅଛନ୍ତି। ତାଙ୍କ ବାପା କହିଛନ୍ତି ତାଙ୍କ ପୁଅର ସଫଳତା ଅନେକ ଲୋକଙ୍କୁ ପ୍ରେରଣା ଯୋଗାଇବ, ଏଥିସହ ସେ ସବୁ ପିଲାଙ୍କୁ ପରିଶ୍ରମ କରି ନିଜ ସ୍ୱପ୍ନ ସାକାର କରିବାକୁ ବାର୍ତ୍ତା ରଖିଛନ୍ତି। ଆମେ ଏଇ ସବୁକୁ ମେସେଜ ଦେଣେ ଚାହତେ ମା ବାପକୁ, ମେହନତ କରୋ ଔର ବଚ୍ଚୋକୁ ଆଗେ କରୋ। ଏଇ ଆମେ ମେସେଜ ଦେଣେ ଚାହତେ କି ମେହନତ ସବସେ ବଡ଼ି ଚିଜ ହୈ, ମେହନତ ବଚ୍ଚୋକୁ ପଢ଼ାଓ ଲିଖାଓ ଔର ବଚ୍ଚୋକୁ ଥୋଡ଼ା ଆଗେ କରୋ ବସ। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।